Bye bye bye. ଟ୍ରେନରେ ଯେଉଁ ବସିବା ମଜା, ସେଇଟା ଆଉ କେଉଁଠି ମିଳିନଥାଏ। ମୋତେ ଯେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରେନରେ ବସିଛି। ହିଆ, ଯେମିତି ମୋତେ ଲାଗୁଛି ସମସ୍ତଙ୍କୁ ମୁଁ ଛାଡ଼ିକି ଚାଲି ଯାଉଛି। ଓ ଭାଇ, ଗୋଟେ ବି ଝିଅ ମୋତେ ଅନଉନାହାନ୍ତି। ମୁଁ ଟ୍ରେନରେ ଠିଆ ହେଇଛି। ଓ ଭାଇ, କ'ଣ କରିବି? ଓ ନୋ, ଏମାନେ ହେଲେ ମୋତେ ଦେଖିଲେ। ଟା ଟା ଟା। ଏମାନେ ଯଦି ଟ୍ରେନରେ ପଶିଥାନ୍ତେ, ତାହେଲେ ଆହୁରି ମଜା ହେଇଥାନ୍ତା, କାହିଁକି ନା ତାଙ୍କ ସହିତ ହେଲେ ଗପି ଗପି ଯାଇଥାନ୍ତି। ଆସରେ, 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 କିଏ ଯିବ? ଆସ, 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 ଆସ। ଆମ ଟ୍ରେନ୍ ଏବେ ଷ୍ଟେସନରୁ ଛାଡ଼ିଲା। ଏବେ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲୁଛି। ବହୁତ ଖୁସି ଲାଗୁଛି। ଯେତେ ସ୍ପିଡ଼ ଯାଉଛି, ସେତେ ଖୁସି ଲାଗୁଛି ଏବଂ ନୂଆ ନୂଆ ଲୋକଙ୍କୁ ମୁଁ ଦେଖୁଛି ଟ୍ରେନ୍ ଉପରେ ଥାଇ। ମୋତେ କିନ୍ତୁ କେହି ଦେଖୁନାହାନ୍ତି। ଏବେ ମୁଁ ମୋ ସ୍ଥାନ ଅଧିକାର କଲି, ମୋ ସିଟ୍ରେ ବସିଲି ଆଉ ପାଖରେ ଦେଖୁଛି କେହି ନାହାନ୍ତି, ସମସ୍ତେ ଶୋଇପଡ଼ିଛନ୍ତି। କାହା ସହିତ କଥା ହେବି? ଏବଂ ବାହାରକୁ ବି ଅନଉଛି। ମୁଁ ଲାଷ୍ଟ ବଗିରେ ବସିଛି ଜାଣି ଶୁଣି କି ଲୋକ ବସିବେ ଏଠି। ଦେଖିଲା ବେଳକୁ କେହି ନାହାନ୍ତି। ସବୁ ସ୍ଲିପର୍ ବଗି ଭଳିଆ ଭାବିକି ଶୋଇପଡ଼ିଛନ୍ତି। ମୁଁ ମୋର ଏଠି ଠିଆ ହେଇକି ଡେଇଁବି, କୁଦିବି, ଏନ୍ଜୟ କରିବି ଆଉ ଏବେ ଦେଖିବି କିଏ ଉଠୁଛି ଆଗେ। ଆପଣମାନେ କେବେ ଏକୁଟିଆ ଟ୍ରେନରେ ଯାଇଛନ୍ତି? ଫାଙ୍କା, କେହି ନଥିବେ ଆଉ ଏକୁଟିଆ ସବୁଆଡ଼େ ଚାରିଆଡ଼େ ଅନେଇ ବୁଲୁଥିବେ, ଆଗ ପଛ କି କେହି ଲୋକଙ୍କୁ ଦେଖୁଥିବେ, ଏମିତି କେବେ ହେଇଛନ୍ତି? ୱାଓ, କି ଛୋଟିଆ ଗାଡ଼ି! ଏ ଗାଡ଼ିରେ ମୋର ସ୍ୱପ୍ନ ବସିବା ପାଇଁ। ଲାଷ୍ଟ ବଗିରେ ଦେଖିବା ଆଉ କ'ଣ କରିବି। ଦେଖିବା କ'ଣ ହେଉଛି। ଏ ଗଛ ପତ୍ର, ଘର ଗାଡ଼ି ଦେଖିବି। ଆଉ ଏବେ ଗୋଟେ ଟ୍ରେନ୍ ଆସୁଛି, ତାକୁ ମୁଁ ଦେଖୁଛି କେତେ ସ୍ପିଡ଼ରେ ଆସୁଛି। ଆଉ ପଛରୁ ଗୋଟେ ଏକ୍ସପ୍ରେସ୍ ଆସୁଛି ଆଉ ଏଇଟା କ୍ରସ୍ କଲା ପରେ ଆମ ଟ୍ରେନ୍ ଆଗେଇବ। ଏଇଟା କାହିଁକି ନା ଆମ ମୁଁ ଯେଉଁଟାରେ ବସିଛି, ସେଇଟା ହେଉଛି ଲୋକାଲ୍ ଟ୍ରେନ୍ ଆଉ ଏକ୍ସପ୍ରେସ୍କୁ ଛାଡ଼ିଲା ପରେ ହିଁ ଲୋକାଲ୍ ଟ୍ରେନ୍ ଛାଡ଼ିବ। ଓ ଭାଇ, ଏତେ ସ୍ପିଡ଼ରେ ଆସିଲା ଯେ ମୋତେ ପବନରେ ଠେଲି ନେଲା ଭଳିଆ ଲାଗିଲା। Express is always express. ବା, ଘଣ୍ଟାକୁ 120 କିଲୋମିଟର ଗତିରେ ଯାଉଛି ଆଉ ଯିଏ ବି ପାଖରେ ଥିବ କି ରହିବ, ସେ ଉଡ଼ିକି ପଳେଇବ, ଏତେ ଜୋର ସ୍ପିଡ଼। ଏବେ କ'ଣ କରିବା? ଏବେ ଟ୍ରେନ୍ ଉପରେ ଡେଇଁ ବୁଲିବା। ଆଉ ଦେଖ, ମୁଁ କେମିତି ଡେଉଁଛି, ଝୁଲୁଛି। ଦେଖିବା ଆରପଟେ କିଏ କିଏ ଲୋକ ଅଛନ୍ତି। ଆଉ ଦେଖି ଆସିବା ଟିକେ। ମୁଁ ଏପଟେ ହିଁ ଫାଙ୍କା ଅଛି ପୁରା, ଟ୍ରେନ୍ଟା ପୁରା ଫାଙ୍କା। ଲୋକାଲ୍ ଟ୍ରେନ୍ଟା ଏମିତି ହିଁ ଫାଙ୍କା ଥାଏ। ଆଉ ଦେଖିବା, ବାହାରେ ଲୋକ ଅଛନ୍ତି। ହଉ, ସେତିକି ଭିଡ଼ିଓ କରିବା। ବାଏ।